ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 5, ଏଫ୍ ସି, ଘର୍ଷଣ ବଳ, କାର୍ଯ୍ୟଫର୍ଦ୍ଦ 5 ଖ। ତୁମ ଚତୁଃପାର୍ଶ୍ୱରେ ଥିବା ଘର୍ଷଣ ସମ୍ବନ୍ଧୀୟ ଉଦାହରଣ ସାହାଯ୍ୟରେ ନିମ୍ନ ସାରଣୀ ପୂରଣ କର। ଅଧିକ ଘର୍ଷଣ, କମ୍ ଘର୍ଷଣ, ଦରକାରୀ କାର୍ଯ୍ୟ, ଅଦରକାରୀ କାର୍ଯ୍ୟ। ତେବେ ଅଧିକ ଘର୍ଷଣ ହେଇଥିବ ଦରକାରୀ କାର୍ଯ୍ୟ, ତାକୁ ଆମେ ଏଇଠି ଲେଖିବା। କମ୍ ଘର୍ଷଣ ଦରକାରୀ କାର୍ଯ୍ୟ, ତାକୁ ଏଇଠି ଲେଖିବା। ଠିକ୍ ସେମିତି ଅଧିକ ଘର୍ଷଣ ଅଦରକାରୀ କାର୍ଯ୍ୟ ଏବଂ କମ୍ ଘର୍ଷଣ ଅଦରକାରୀ କାର୍ଯ୍ୟ, ଏଇସବୁ ଚାରିଟି ଯେଉଁ କୋଠରୀ ଦେଇଛି, ତାକୁ ଲେଖିବା। ତ ପ୍ରଥମେ ମୁଁ ଲେଖିଛି ସାଇକେଲ ଚକରେ କଟାଯାଇଥିବା ବିଟ୍। ଏଇ ଯେଉଁ ବିଟ୍ ତିଆରି କାହିଁକି ହେଇଛି ନା ସେଥିରେ ଅଧିକ ଘର୍ଷଣ ସୃଷ୍ଟି କରୁଛି, ତେଣୁ ଚକ ସହଜରେ ଖସିଯିବ ନାହିଁ। ଜାଣିଛ, ବିଟ୍ ସରିଗଲେ ଆମେ ସାଇକେଲର ଟାୟାରକୁ ବଦଳାଇଥାଉ, କାରଣ ସେଇ ପାଖରେ କମ୍ ଘର୍ଷଣ ହେଇଯିବ। ଠିକ୍ ସେମିତି କମ୍ ଘର୍ଷଣ ଆମର ଦରକାରୀ ପିଚୁ ରାସ୍ତା ସବୁ ତିଆରି ହେଉଛି କମ୍ ଘର୍ଷଣ ପାଇଁ ବା କମ୍ ଘର୍ଷଣ ବଳ ସୃଷ୍ଟି କରିବା ପାଇଁ ପିଚୁ ରାସ୍ତା ତିଆରି ହେଉଛି, ଯାହାଦ୍ୱାରା କି ଯାନବାହନ ସହଜରେ ଗଡ଼ିପାରିବ। ବୁଝିହେଲା? ତେଣୁ ଏଇ ପାଖରେ ଯେଉଁ ଦରକାରୀ କାର୍ଯ୍ୟ, ଅଧିକ ଘର୍ଷଣ ବି କେତେବେଳେ ଦରକାର ପଡ଼ୁଛି ଆଉ କେଉଁଠି ତ ଆମର କମ୍ ଘର୍ଷଣ ଦରକାର ପଡ଼ୁଛି। ଠିକ୍ ସେମିତି ନଦୀ ବାଲିରେ ଚାଲିବା ଅଧିକ ଘର୍ଷଣ ଯୋଗୁଁ ଆମେ ହାଲିଆ ହୋଇଯିବା, ତେଣୁ ଏଇଟା ହେଉଛି ଅଦରକାରୀ କାର୍ଯ୍ୟ। ବୁଝିଲା? ଅଧିକ ଘର୍ଷଣ ଯୋଗୁଁ ଆମେ ଅସୁବିଧାରେ ପଡ଼ୁଛୁ ବା ଅଦରକାରୀ କାର୍ଯ୍ୟ ହେଉଛି। ବାଥରୁମ୍ର ଚଟାଣ କମ୍ ଘର୍ଷଣ ହେଲେ ଗୋଡ଼ ଖସିଯିବାର ସମ୍ଭାବନା ଥାଏ। ବୁଝିହେଲା? ଯଦି ଆମେ କମ୍ ଘର୍ଷଣ କରିବା ବା ଅତି ଚିକ୍କଣ କରିଦେବା, ତାହେଲେ ଆମର ଗୋଡ଼ ଖସିଯିବାର ସମ୍ଭାବନା ଅଛି। ବୁଝିଲା? ଏଇଭଳିଆ ନୂଆ ନୂଆ ଏକ୍ଜାମ୍ପଲ୍ ତୁମେ ଖୋଜିବ। ଘର୍ଷଣ ବଳ ତୁମେ ଜାଣିଛ ଯେ ଗୋଟିଏ ବଳ ଯଦି ପ୍ରୟୋଗ ହେଲା, ତାର ବିରୁଦ୍ଧରେ ଯେଉଁ ବଳ ସୃଷ୍ଟି ହୁଏ, ସେଇଟା ହେଉଛି ଘର୍ଷଣ ବଳ। ତଳେ ବି ସେମିତି ଶୂନ୍ୟସ୍ଥାନ ପୂରଣ କରିଦେଇଛି, ଦେଖ। ଘର୍ଷଣ ହେଉଛି ଏକ ପ୍ରକାର ବଳ, ଯାହା ଗୋଟିଏ ବସ୍ତୁ ଉପରେ ଅନ୍ୟ ବସ୍ତୁର ଗତିକୁ ବିରୋଧ କରେ। ଦେଖିଲ, ବିରୋଧ ବଳ। ଖ ନମ୍ବର ଦେଇଛି, ବସ୍ତୁ ଗତି କରୁଥିବା ପୃଷ୍ଠର ସ୍ପର୍ଶ ଯୋଗୁଁ ଘର୍ଷଣ ସୃଷ୍ଟି ହୁଏ। ଯଦି ସ୍ପର୍ଶ ହେଇନି ତ ଘର୍ଷଣ ବଳ ସୃଷ୍ଟି ହେଇପାରିବ ନାହିଁ। ଗ ନମ୍ବର, ବସ୍ତୁର ପୃଷ୍ଠକୁ ଓଦାଳିଆ, ତୈଳାକ୍ତ ଓ ଚିକ୍କଣ କରିବା ଦ୍ୱାରା ଘର୍ଷଣକୁ କମ୍ କରାଯାଇପାରେ। ତ ଏସବୁ କିଛି ସୂଚନା ତୁମେ ପାଇଲ। ନୂଆ ନୂଆ ଏକ୍ଜାମ୍ପଲ୍ ତୁମେ ଖୋଜିବ। ତଳର ଯେଉଁ ଶୂନ୍ୟସ୍ଥାନ ପୂରଣକୁ ଠିକ୍ ଭାବରେ ଲେଖିଦେବ। ଧନ୍ୟବାଦ।